ଓଡ଼ିଆରେ ଗୋଟେ ଢେଗ ଅଛି, ଅତି ପରିଚୟ ଗୌରବ ନଷ୍ଟ। ଆଜ୍ଞା ହଁ, ଏ କଥାଟା ଏକଦମ ସତ କଥା। ଯଦି କୌଣସି ବି କଥାରେ ଅତି ଏଇ ଯେଉଁ ଅତି ୱାର୍ଡ଼ଟା ଚାଲି ଆସେ ନା, ସେତେବେଳେ ସେ କଥା ନଷ୍ଟ ହିଁ ହେଇଯାଏ। ଯେମିତି ଆପଣ ଜାଣିଥିବେ, ତରକାରୀରେ ଯଦି ଅଧିକା ଲୁଣ ପଡ଼ିଯାଏ ତାହେଲେ ତରକାରୀର ସ୍ୱାଦ ଚାଲିଯାଏ, ଆଉ ଯଦି ତରକାରୀରେ କମ୍ ଲୁଣ ପଡ଼େ ତାହେଲେ ବି ସେଇଟା ଆମ ପାଟିକୁ ସୁଆଦିଆ ଲାଗେନି। ସେଥିପାଇଁ ଆମ ପାଟିକୁ ସୁଆଦିଆ ଲାଗିଲା ଭଳି ତରକାରୀ ବନେଇବା ପାଇଁ ପଡ଼ିବ। ସବୁର ଗୋଟେ ମାପକାଠି ଥାଏ, ଆମକୁ ସେ ମାପକାଠିକୁ ମାନିକି ଚଳିବାକୁ ପଡ଼ିବ। ମାପକାଠି ବାହାରକୁ ଯେତେବେଳେ କଥା ଚାଲି ଆସେ, ସେତେବେଳେ ସବୁକିଛି ଆମକୁ ଅତିଷ୍ଠ ଲାଗେ। ତେଣୁ ଯେମିତି ଅତିଷ୍ଠ ଜୀବନରେ ନ ଲାଗିବ, ସେଥିପାଇଁ ଜୀବନର ପ୍ରତ୍ୟେକଟି କାମକୁ ମାପିଚୁପି କରିବା ଶିଖନ୍ତୁ। ଆଉ ହଁ, ଏମିତି କୌଣସି କାମ ନ ଭାବିକି କରନ୍ତୁନି ଯେଉଁ କାମ ପାଇଁ କାମ ସରିବା ପରେ ଆପଣଙ୍କୁ ଭାବିବାକୁ ପଡ଼ିବ। ତେଣୁ ଲାଇଫରେ ଯାହା ବି କରୁଛନ୍ତି, ପ୍ରଥମେ ଭାବି ଚିନ୍ତି ମାପି ଚୁପିକି କରନ୍ତୁ, ଯେମିତି ଜୀବନ ସାରା କେବେ ବି ଥକା ମାରି ବସିବାକୁ ପଡ଼ିବନି। ଯଦି ଜୀବନରେ ପ୍ରତ୍ୟେକଟି କାମକୁ ମାପି ଚୁପି କରିବା ଆରମ୍ଭ କରିବେ, ତାହେଲେ କେବେ ବି ଜୀବନରେ କେଉଁଠି ଠକେଇରେ ପଡ଼ିବେନି। ଜୟ ଜଗନ୍ନାଥ।